କୁଆଡ଼େ ଗଲେ କରମଣ୍ଡଳ ଟ୍ରେନର ଲୋକ ପାଇଲଟ ଗୁଣନିଧି ମହାନ୍ତି, ତାଙ୍କୁ କିଏ ଉଠାଇ ନେଇଛି ନା ତାଙ୍କୁ ସିବିଆଇ ଜେରା କରୁଛି। ବନ୍ଦ ଘରେ ଜେରା ହେଉଛନ୍ତି କି ଗୁଣନିଧି ମହାନ୍ତି? ଉତ୍ତ୍ୟକ୍ତ ଲୋକେ ତାଙ୍କ ଉପରେ କିଛି ଆକ୍ରମଣ କରିନାହାନ୍ତି ତ? କାରଣ ଗୁଣନିଧି ମହାନ୍ତି ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚି ନାହାନ୍ତି। ସେ କେଉଁଠାରେ ଅଛନ୍ତି ନା ନାହିଁ, ଗୁଣନିଧି ମହାନ୍ତିଙ୍କ ପରିବାରକୁ ତାଙ୍କର ଠିକଣା କେହି ଦେଉନାହାନ୍ତି। ପରିବାର ସଦସ୍ୟ ମଧ୍ୟ ତାଙ୍କୁ ଡାକ୍ତରଖାନାରେ ଭେଟିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଇନଥିଲା। ଷ୍ଟେସନ ମାଷ୍ଟରଙ୍କ ସମେତ ପାଞ୍ଚ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ପଚରାଉଚରା କରୁଛି, ହେଲେ ଲୋକ ପାଇଲଟଙ୍କୁ ପ୍ରଶ୍ନ କରିବାର ପ୍ରଶ୍ନ ସାମ୍ନାକୁ ଆସିନାହିଁ। ଏହି ଦୁର୍ଘଟଣାରେ ଲୋକ ପାଇଲଟ ଗୁଣନିଧି ମହାନ୍ତି ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାର ଦୁଇ ଦିନ ପରେ ତାଙ୍କ ସାନ ଭାଇ ରଣଜିତ ମହାନ୍ତି ତାଙ୍କୁ ଡାକ୍ତରଖାନାରେ ଭେଟିବାକୁ ଯାଇଥିଲେ, କିନ୍ତୁ ଡାକ୍ତର ସେମାନଙ୍କୁ କହିଥିଲେ କି ଗୁଣନିଧିଙ୍କ ଛାତିରେ ରକ୍ତ ଜମାଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ସେ କାହାରିକୁ ବି ଦେଖା କରିପାରିବେ ନାହିଁ। ତାଙ୍କର ଜଣେ ସାନ ଭାଇ ହେଉଛନ୍ତି ସଞ୍ଜୟ ମହାନ୍ତି, ଯିଏ ସ୍ଥାନୀୟ କୋର୍ଟର ଜଣେ ଓକିଲ। କୁହାଯାଏ ଯେ ସେ ସେତେବେଳେ ଆଇସିୟୁରେ ଥିଲେ, କିନ୍ତୁ ଏହାପରେ ତାଙ୍କୁ ସାକ୍ଷାତ କରିବାକୁ ଦିଆଯାଇନଥିଲା। ତେବେ ପୂର୍ବତଟ ରେଳବାଇରେ କାର୍ଯ୍ୟ କରୁଥିବା ଜଣେ ଡାକ୍ତର କହିଛନ୍ତି ଯେ ଗୁଣନିଧିଙ୍କୁ ଚାରିଦିନ ପୂର୍ବରୁ ଡିସଚାର୍ଜ କରିଦିଆଯାଇଥିଲା। ତାଙ୍କ ପିତା କହିଛନ୍ତି ଯେ ସେ କେଉଁଠାରେ ଅଛନ୍ତି ତାହା ଜଣାନାହିଁ। ରଞ୍ଜିତ କହିଛନ୍ତି ଯେ ତାଙ୍କ ଭାଇ କେଉଁଠାରେ ଅଛନ୍ତି ତାଙ୍କୁ କେହି କିଛି କହୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଗୁଣନିଧି ଏବେ ବି ଡାକ୍ତରଖାନାରେ ଅଛନ୍ତି, କିନ୍ତୁ ରଞ୍ଜିତ ନିଶ୍ଚିତ ଭାବରେ ଜାଣିନାହାନ୍ତି। ଡାକ୍ତର କହିଛନ୍ତି ଯେ CRS ଏବଂ CBIର ତଦନ୍ତ ଚାଲିଛି। ଏଭଳି ପରିସ୍ଥିତିରେ କିଛି କୁହାଯାଇପାରିବ ନାହିଁ, ଏହା ଏକ ସମ୍ବେଦନଶୀଳ ବିଷୟ। ଯଦି ଦେଖିବା କଟକଠାରୁ 10 କିଲୋମିଟର ଦୂରରେ ଥିବା ତାଙ୍କ ଗାଁ ନହରପଡ଼ାରେ ଟ୍ରେନ୍ ଧକ୍କା ହେବାର ଆଲୋଚନା ବନ୍ଦ ହୋଇନାହିଁ। ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ଗୁଣନିଧିଙ୍କ ବାପା କହିଛନ୍ତି କି ଏହି ଦୁର୍ଘଟଣା ପାଇଁ ପୁରା ଗାଁ ତାଙ୍କ ପୁଅକୁ ଦାୟୀ କରିଛି। ମୁଁ କିନ୍ତୁ ମୋ ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିଛି, କାରଣ ମୁଁ ଜାଣିଛି ମୋ ପୁଅର କିଛି ଭୁଲ ନାହିଁ। ସେ 27 ବର୍ଷ ଧରି ଲୋକ ପାଇଲଟ ଭାବରେ କାମ କରିଛି, କେତେବେଳେ କିଛି ଭୁଲ କରିନାହିଁ, ଆଉ ଏବେ ବି ତା'ର କିଛି ଭୁଲ ନଥିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।